ସମସ୍ତଙ୍କ ଜୀବନ ଭଳି ଆମ ଜୀବନ ଏତେ ସହଜ ହେଇନଥାଏ। ସବୁଦିନ ବହୁତ କିଛି ସଂଘର୍ଷ କରିବାକୁ ପଡ଼େ ଏଇ ଜୀବନଟିକୁ ବଞ୍ଚିବା ପାଇଁକି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏମିତି ଲାଇଫ୍ ଆମର ଯେ ସାଙ୍ଗମାନେ ସକାଳୁ ସକାଳୁ ମାନେ 4:30ଟାରୁ ଉଠିକିରି ଆମେ ଆଜି ବସେଇ ଦେଇଥିଲୁ ଭାତ ଆଉ ତରକାରୀ। ତ ସାଙ୍ଗମାନେ ଏଇ ସଂଘର୍ଷ ଭରା ଜୀବନକୁ ଆପଣଙ୍କୁ ୱେଲକମ୍। ତ ଭିଡ଼ିଓଟି ଭଲ ଲାଗିଲେ କିରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ସାଙ୍ଗମାନେ ଚା ବସାଇବା ପାଇଁକି ମୁଁ ଏପଟେ ଅଦା ଆଉ ଗୁଜୁରାତି ଛେଚିକି ପକାଇ ଦେଇକି 3 ଚା ପତି ଆଉ ତେଜପତ୍ର ଟିକେ ପକାଇଥିଲି, ଟିକେ ପାଣି ଦେଇକି ଫୁଟାଇଦେଲି। ଆଉ କ୍ଷୀରଟା ଦେଖନ୍ତୁ ବହୁତ ବଢ଼ିଆ ସର ବସିଥିଲା। ଆଉ ଯେହେତୁ ଲୋକାଲ୍ କ୍ଷୀର ତ ସେଠି ଭଲରେ ସର ପଡ଼ିଥିଲା। ଆଉ ତାପରେ ସେ ଫୁଟିଗଲା ପରେ ମୁଁ କ୍ଷୀର ପକାଇ ଦେଇକି ଚା ଟିକେ ଭଲସେ ଫୁଟାଇ ଦେଲି। ଆଉ ଫୁଟାଇ ସାରିଲା ପରେ ମୁଁ ଏଇ ଘରକୁ ନେଇକି ପଳାଇ ଆସିଲି। ଆଉ ଆସିକି ସମସ୍ତେ ଚା ପିଇଦେଲୁ। ପିଇ ଦେଇକି ତାପରେ ମୁଁ ଆର ଘରକୁ ଗଲି ଶୁଙ୍ଖ ମାରିବାକୁ। ଏଠି ସାଙ୍ଗ ବସିକିରି କହୁଛି ବଢ଼ିଆ ଲାଗୁଛି ଆଜି ଚା'ଟା। ତ ସାଙ୍ଗମାନେ ବହୁତ ହି ଭଲ ଲାଗେ ନା ସକାଳୁ ସକାଳୁ ଯଦି ଗରମା ଗରମ ଚା ଟିକେ ମିଳିଯିବ। ତାପରେ ଦେଖନ୍ତୁ ମୁଁ ଆସିକି କଢ଼େଇ ବସାଇ ଦେଇକି ତେଲ ଦେଇଦେଲି। ତେଲ ସୋରିଷ ପକାଇଦେଲି। ଗରମ ହେଇଗଲା ପରେ ଆଉ ତାପରେ ରସୁଣ ଆଉ ପିଆଜ ଛେଚିକି ରଖିଥିଲି ତାକୁ ଟିକେ ପକାଇ ଦେଇକିରି ଭଲସେ ତାକୁ କଡ଼ା କରିକି ଭାଜିଦେବା। ଭାଜି ଦେଇକି ତରକାରୀଟା ଛୁଙ୍କ ମାରିଦେଲି। ଆଉ ଛୁଙ୍କ ମାରି ସାରିଲା ପରେ ସାଙ୍ଗମାନେ ତାକୁ ଭଲସେ ପ୍ରେସର୍ କୁକର୍ରେ ଦେଇ ପୁଣି ଆମ୍ବୁଲ ଟିକେ ଦେବାକୁ ପଡ଼ିବ, କାହିଁକିନା ଏଇଟା ଯେହେତୁ ଖଟା ଡାଲି ଆଉ ତ ଡାଲମା, ତ ଖଟା ଟିକେ ନ ପକାଇଲେ ଭଲ ଲାଗିବନି। ଆଉ ତ ଖଟା ଟିକେ ପକାଇଦେଲି ଆମ୍ବୁଲ 3ଟା ଖଣ୍ଡେ। ତାପରେ ଆଉ 2ଟା ସିଟି ମାରିଦେଲି। ମାରିଦେଲା ପରେ କ'ଣ ହେବ, ଆମ୍ବୁଲଟା ସିଝିଯିବ। ତ ଖାଲି ଖଟା ତରକାରୀ ସାଙ୍ଗେ ତ ଖାଇ ହେବନି ସାଙ୍ଗମାନେ, ସେଥିପାଇଁ ପାମ୍ପଡ଼ ଟିକେ ଘରୁ ଆସିଥିଲା ଯେଉଁ ସେ ପାମ୍ପଡ଼ ଟିକେ ଛାଣାଛାଣି କରିଦେଲି। ଆଉ କରିକି ତାପରେ ଖାଇଦେଇକି ଯାହା ବାଟରେ ସେ କାମକୁ ଯିବୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିକି ଜଣାଇବେ।